ବାଇ। ଆରେ ମୀରା, କୁଆଡେ ଯାଉଛ? ଭୋଟର କାର୍ଡ ଆଣିବାକୁ। ଆରେ ରୁହ ରୁହ, ମୁଁ ବି ଯିବି। ଆସ, ଏଥର କାହାକୁ ଭୋଟ ଦବ ବୋଲି ଭାବିଚ? ସମସ୍ତେ ତ କହୁଛନ୍ତି। ସମସ୍ତେ କଣ କହିବେ ମ? ଆରେ ଆମ ପରିବାର କେମିତି ଚଳୁଥିଲା ତମେ କଣ ଜାଣିନ? ଆମ ମାଇପି ଲୋକଙ୍କୁ ରୋଷେଇ ପାଇଁ ସିଲିଣ୍ଡରଟେ ଧରେଇ ଦେଇ ରେଟ୍ ଏମିତି ବଢେଇ ଦେଲେ ଯେ ତାକୁ ରିଫିଲ୍ ବି କରି ହଉନି। ଆଉ ଯେମିତି ଭୋଟ ବେଳ ଆସିଲା, ତୁଚ୍ଛ ଦରଦ ଦେଖିବାକୁ ଚାଲି ଆସିଲେ। ବୁଝିଲ, ଓଡିଶା ଲୋକ ବୋକା ନୁହନ୍ତି। ଆମେ ହଉଛୁ ନବୀନ ଓଡିଶା। ଚୁଲି ମୁଣ୍ଡରୁ ପାଦ କାଢି ଏସଏଚଜି ରେ ମିଶିବା ପାଇଁ ସାହସ କିଏ ଦେଲେ? ବେପାର କରିବା ପାଇଁ ବିନା ସୁଧରେ ଋଣ କିଏ ଦେଲେ? ଆରେ ବାପା ଭଳି ଠିଆ ହେଇ କିଏ ମୋର ମନୋବଳ ବଢେଇଲେ? ନବୀନ ବାବୁ ଆଉ କିଏ? ମୁଁ ବି ତ ସେଇଆ କହୁଥିଲି, ତମେ ସିନା ମୋ କଥା ଶୁଣିଲେ। କେବଳ ନବୀନ ବାବୁଙ୍କ ଯୋଗୁଁ ହିଁ ଆମ ଭଳି 70 ଲକ୍ଷ ମହିଳାଙ୍କୁ ଆଜି ମିଳିଛି ସ୍ୱତନ୍ତ୍ର ପରିଚୟ। ସେଇଥିପାଇଁ ତ ସାରା ଓଡିଶା କହୁଛି, ନବୀନ ମୋର ପରିବାର, ଶଙ୍ଖ ମୋର ଚିହ୍ନ।